ସୋନପୁରରେ ବଜ୍ରକାପ୍ତା ଚୋରାଚାଲ ଡିଲ୍ ଏସ୍ସିଏଫ୍ର ଚଢ଼ଉରେ ବଜ୍ରକାପ୍ତା ଉଦ୍ଧାର ଦୁଇ ଗିରଫ ଜବତ ପରେ ସୋନପୁର ବନ ବିଭାଗକୁ କରାଗଲା ହସ୍ତାନ୍ତର। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଆସିକାରେ ସିଲିହେଲା ସପିଂ ମଲ୍। କୋଲକାତା ଫ୍ୟାସନ ବଜାର ଉଦ୍ଘାଟନୀ ସମାରୋହରେ ଜମିଥିଲା ଭିଡ଼। ସେପଟେ ବ୍ରହ୍ମପୁରରେ ନିୟମ ଉଲ୍ଲଂଘନ କରି ପୂଜାର୍ଚ୍ଚନା ଚାଲିଥିବା ବେଳେ ତିନୋଟି ମନ୍ଦିର ସିଲ୍ କଲା ପ୍ରଶାସନ। ପୁଣି ବର୍ଷିବ ଲଘୁଚାପ ପ୍ରଭାବରେ 19-21 ଯାଏଁ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ନେଇ ଗଞ୍ଜାମ ଓ ଗଜପତିରେ ପ୍ରସ୍ତୁତି ବୈଠକ। ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ। ଅଭିଯୋଗ କଲେ ଅଭିଯୋଗ ରଖୁନାହାନ୍ତି ଥାନା ଅଧିକାରୀ। ଖଇରା ଥାନା ଅଧିକାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ମଡ଼ାନ୍ତକ ଆକ୍ରମଣର 3 ସପ୍ତାହ ପରେ ପୋଲିସର ହାତ ଖାଲି। ପୋଲିସ ଭୂମିକା ଉପରେ ଉଠିଲା ପ୍ରଶ୍ନ। ଖାଇଗଲେ ରୋଗୀଙ୍କ ଖାଦ୍ୟ। ସମ୍ବଲପୁରରେ ରୋଗୀ ଖାଦ୍ୟରେ ମହା ଦୁର୍ନୀତି। 4 ମାସ ହେଲେ ମେଡିକାଲରେ ରୋଗୀଙ୍କୁ ଦିଆଯାଉନି ଖାଦ୍ୟ। ସିଡିଏମ୍ଓଙ୍କ ନିରବତା ନେଇ ଉଠିଲା ପ୍ରଶ୍ନ। ଧରାପଡ଼ିଲା ମନ୍ତ୍ରୀଙ୍କ ମିଛ। କାଗଜ କଲମରେ ନିର୍ମାଣ ହୋଇଛି ରାସ୍ତା। ସୁବର୍ଣ୍ଣପୁରରେ ଗାଁକୁ ନାଇଁ ରାସ୍ତା, ଜମି ହିଡ଼ ହିଁ ସାଜିଛି ଭରସା। ବିପଦ ସଙ୍କୁଳ ଅବସ୍ଥାରେ ଯାଞ୍ଚ କରୁଛନ୍ତି ଲୋକେ। ଏବଂ ଆଇପିଏଲ୍ ମହାସମର ଡିଭିଲିୟର୍ସଙ୍କ ଧୁଆଧାର ବ୍ୟାଟିଂ। ରାଜସ୍ଥାନକୁ 7 ୱିକେଟ୍ରେ ହରାଇଲା ରୟାଲ୍ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ସେପଟେ ଚେନ୍ନାଇକୁ ମାତ୍ ଦେଲା ଦିଲ୍ଲୀ।